ହ୍ୟାଲୋ ଫ୍ରେଣ୍ଡସ୍, ୱେଲକମ୍ ଟୁ ମାଇ ୟୁଟ୍ୟୁବ୍ ଚ୍ୟାନେଲ୍। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଆସିଲା ଏକ ବହୁତ ବଡ଼ ଖୁସି ଖବର। ପିଣ୍ଟୁ ନନ୍ଦ ପାଇଁ ଏକାଠି ହେଲେ ଅନୁଭବ ଏବଂ ବର୍ଷା। ପିଣ୍ଟୁ ନନ୍ଦ ବର୍ତ୍ତମାନ ସମୟରେ ହସ୍ପିଟାଲରେ ଆଡ଼ମିସନ୍ ଥିବାବେଳେ କେମିତି ଅନୁଭବ ଏବଂ ବର୍ଷା ଏକାଠି ହେଲେ, ଆଉ କ'ଣ ରହିଛି ଏହା ବିଷୟରେ ସମ୍ପୂର୍ଣ୍ଣ ଖବରଟି ଚାଲନ୍ତୁ ଜାଣିବା ଆଜିର ଏହି ଭିଡ଼ିଓଟିରେ। ଆଉ ଭିଡ଼ିଓଟି ଦେଖିବା ପୂର୍ବରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆକାଉଣ୍ଟକୁ ଦବାନାହାନ୍ତି, ତେବେ ଆଜି ଗୋଟିଏ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆକାଉଣ୍ଟକୁ ଦବାଇ ଦିଅନ୍ତୁ, ଏହିଭଳି ନୂଆ ନୂଆ ଓଡ଼ିଆ ସିନେମା ଏବଂ ସିରିଏଲ୍ ଦୁନିଆ ବିଷୟରେ ଆହୁରି ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମେ କହି ରଖୁଛୁ ଯେ ଅନୁଭବ ଏବଂ ବର୍ଷା କେମିତି ହେଲେ ଏକାଠି, ଆଉ କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଖବରଟି। ଆପଣମାନଙ୍କୁ ଆମେ କହି ରଖୁଛୁ ଯେ ବର୍ତ୍ତମାନ ସମୟରେ ପିଣ୍ଟୁ ନନ୍ଦ ହସ୍ପିଟାଲରେ ଥିବାବେଳେ ତାଙ୍କୁ ପାଖାପାଖି 50 ରୁ 60 ଲକ୍ଷ ଟଙ୍କା ଯୋଗାଡ଼ କରିବା ପାଇଁ ପଡ଼ୁଛି ତାଙ୍କର ଲିଭର୍ ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ, ଆଉ ଏଥିପାଇଁ ଅର୍ଥ ସାଜିକି ବାର୍ଦ୍ଧକ୍ୟ। ଆଉ ଏହି ସମୟରେ ଛିଡ଼ା ହେଉଛନ୍ତି ପିଣ୍ଟୁ ନନ୍ଦଙ୍କ ପାଖରେ ଅନୁଭବ ଏବଂ ବର୍ଷା। ଅନୁଭବ କିଛି ତାଙ୍କୁ ସହାୟତା କରିଥିବା ବେଳେ ବର୍ଷା ମଧ୍ୟ ଆଗେଇ ଆସନ୍ତି ପିଣ୍ଟୁ ନନ୍ଦଙ୍କୁ ସହାୟତା କରିବା ପାଇଁ। ଆପଣମାନଙ୍କୁ ଆମେ କହି ରଖୁଛୁ, ଗତକାଲି ଏହି ଦୁଇ ଅଭିନେତା ଏବଂ ଅଭିନେତ୍ରୀମାନେ ସୂଚନା ଦେଇଛନ୍ତି ସେ ପିଣ୍ଟୁ ନନ୍ଦଙ୍କୁ କିଛି କିଛି ସାହାଯ୍ୟ କରିବେ ବୋଲି। ଆଉ ଏବେ ଅଭିନେତା ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀ ପିଣ୍ଟୁ ନନ୍ଦଙ୍କୁ ସାହାଯ୍ୟର ହାତ ବଢ଼ିବା ପରେ ଏବେ ତାଙ୍କ ଟ୍ରିଟମେଣ୍ଟ ପାଇଁ ଯୋଗାଡ଼ ହେଉଥିବା ପଇସାରେ କିଛିଟା ସହଜ ହୋଇଯିବ। ତେବେ ଆପଣମାନେ ଅଭିନେତା ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କୁ ପୁଣିଥରେ ଏକାଠି ଦେଖିବା ପାଇଁ ଚାହୁଁଛନ୍ତି କି ନାହିଁ, ଏବଂ ଆପଣମାନେ ଏହି ଦୁଇ ଯୋଡ଼ିଙ୍କୁ କେତେ ଭଲ ପାଉଛନ୍ତି ଆମକୁ ନିଶ୍ଚିତ ଭାବେ କମେଣ୍ଟ ମାଧ୍ୟମରେ ଜଣାଇବେ।